श्री गणेशाय नमः। नमस्कार बंधुगण, जय जगन्नाथ। आज हेउछि गणेशंकर प्रियवार बुधवार। आसंतो प्रथमे श्री गणेश्वरंकर स्तुति करिबा, तापरे गणेश पुराण आरंभ करिबा। किछि समय हेउ पछे शुणिबाको निश्चय चेष्टा करिबे। श्री गणेश्वर स्तुति। जय जय गणनाथ गौरी नंदन, जय जय लंबोदर गजेन्द्र वदन, जय जय गणपति खर्वकुंत धारी, जय जय दीर्घबाहु सुधा लडुधारी, जय जय मूषिक बाहन विद्याधर, जय जय सुंदर मूर्ति गणेश्वर, जय रत्नगिरिवासी कपिल दिदांत, जय जय चतुर्भुज सदाशिव सुत, महाकाय लक्ष स्वर्ण वर्ण गज कर्ण, विकट विघ्ननाशन संकट मोचन, खड्गधर धूमकेतु सोहे श्री चंदन, सकल देवतांकर अग्रेत वंदन, गौरव गंजन साधु जनप्रिय सदा, क्षण के बैरी कूल करिदेउ पदा, गंडस्थल निरंतर मकरंद बहे, सुंदर यज्ञ पईता कंधे शोभा पाए, ज्ञान प्रदायक तुम्भे हे गणनायक, पाशांकुशे त्रिशूल हे विघ्न विनाशक, कंठरे मुकुताहार सदा विराजई, कपाळे चंदन बिंदु सुंदर दिशई, पितांकु द्वार निरोध कल जेते बेळे, काटी पकाइले शिर शिव सेते बेळे, सूर्यकोटि प्रकाशित भीम विनायक, हृदप्रिय ब्रह्मचारी अज्ञानी अंतक, शुद्ध सुवर्णर प्राय शरीर दिशई, कर्ण जुगले कुंडल तेजे विराजई, अजित जय वर्धन कारिदेव रूपी, यज्ञ रूपी विष्णु रूपी कंदर्प स्वरूपी, आदिदेव आदि कर्ण माया विवर्जित, नम नम गणपति त्रैलोक पूजित, नम विघ्न विनायक अभय वरद, कि स्तुति करिबि मुहि अज्ञान निर्बोध, हे प्रभु पार्वती मोते आहे कृपा कर, जन्मे जन्मे से बुथिबी पयर तुम्भर, नाही मोर विद्या बुद्धि
सहजे मूर्ख तब स्तुति करिबाकु नाही मोर सख्य। दया कर आहे प्रभु गिरिजानंदन तोहर चरण तले गले मो शरण। एबे आसंतु गणेश पुराण आरंभ करिबा। आजिर विषय रहिछि कार्तिकेयଙ୍କ ठारू गणेशଙ୍କ श्रेष्ठता प्रतिपादन। युधिष्ठिर उवाच आहे कृपामय स्वामी प्रभु अंतर्यामी अग्रपूज्य कल गणनाथे बरदानी। कार्तिक जे बड़ भाई गणनाथंकर विवादे बलिष्ठ प्राय दिशिले आबर। तेणु गुरुतर लज्जा पाई से कि कले ए विषय कृपा बही बुझाबंतु भले। आबर जे मर्त्य लोके थिले चक्रवर्ती गणेश पूजने से कि लभिले सुख्याति। नथिला दुर्गति तांको कदापि ए भवे चिरकीर्ति जस रखिछन्ति जे मानवे। पुण्य शोक महामना से मानक नाम शुणाइए दिन जने कर पूर्ण काम। श्रीकृष्ण उवाच शुण राजा युधिष्ठिर धर्म महामती कार्तिकेय ठारू श्रेष्ठ हेले गणपति। गणनाथ अग्र पूज्य ज्ञान बुद्धि बळे देव ऋषि यक्ष आदि मानिले सकळे। विषम परीक्षा जहु कले भगवान कार्तिकेयंकर तहु हेला अवमान। सम्मानित जनटीर होइले अकीर्ति मरणरु बळी पड़े से परी अख्याति। कार्तिकेय महासेनापति देवंकर विशेषतः ईश्वरंक प्रथम कुमार। ता नाम कुमार पुणी अत्यंत सुंदर ता जोगे तारकासुर मला दुर्निवार। बलवीर्जे ताहा तुल्य के नाही जगते सुंदर आकार गोटे अनुपम नित्य। ता अनुज गणनाथ गज मुंड होई स्थूल तनु एक दंत मुखरे धरई। चालीसे न पारे बसी थाए कोठारे माता आशीर्वादे ज्ञान लभिला संसारे। विष्णु कृपा करी ताकू सुधा लडू देई हराइले कार्तिक को देव सभा ठाई। तेणु से कार्तिक लज्जा पाई अति क्षुर्ण निर्वेदरे विश्वरूप देखी हेला मौन। सभास्थले अपमान वीर पुरुषर मरण को कष्टतर जान युधिष्ठिर। एसन लज्जित होई तहु कार्तिकेय गणेश चरणे जाई करंती विनय। क्षमा कर गणनाथ गोसाई मो भाई लाजे गणपति पदे न जिणेल स्वाई। देखिण एसन रीति देव गणपति संगोपने कार्तिकंकु करिण प्रणति। मिलिगले एक प्राणे बखे आत्मलिंग विवाद मेंटिला बोली करिले कल्याण। पूजा करी गणपति पदे षडानन कर जोड़ी बहु स्तुति करन्ते वंदन। पाई आशीर्वाद गले भगवान कति
सम्मान देखाई धीरे कले बहु स्तुति। गणपति नारायण विनय भक्ति देखाई से पुनः पुनः कले बहु स्तुति। आहे प्रभु तुम्भे का त्रैलोकर नाथ माया बसे जीव रूपे हुओ नाना मत। ए जगते जेते जेते कार्य संगठन से सकल तुम्भर तटे आज्ञाधीन। सेथिरे काहार आउ नाही अन्य गति सकल करम तुम्भ कृपार विभूति। जेउ प्रभु मोह परे कले एते दया बर देई परस न हेल छाड़ी माया। प्रथम रे आहे नाथ तुम्भ ठारे मोर अचला भक्ति रहु देल एहि बर। अपर बर रे मोर अछि अभिलाष ताहा देई चरितार्थ करी ऋषिकेश। जेउ जन देई मन मो पूजा करिब मनोरथ फल सेहु निश्चय पाइब। जेते बेले ही बर मागे गणपति शिव हसी थारी देले शुणु छगो सती। से सती भवानी शुणी हसिले मधुरे जय युक्त हुओ बच्छ तहि मन आसिले। ऐसन समय सर्व सुर ऋषि मुनि उठी प्रणामी श्रीपदे करंती दयिनी। भदेव विदाय दियो जाऊँ निज बास आंभ विघ्न विनाशन्तु अनादि गणेश। श्रीशंकर विष्णु पाद पद्म बक्षे रखी विदाय आशारे बहु स्तुति उपलक्षी। मने मने राम राम स्मरी एक लये विनय प्रकाश कले शुण देवराये। तुम्भे प्रभु चराचर अनादि कारण पुत्र सह आशीर्वाद करे मु जापन। एकाले कार्तिक गणपति दुई भाई प्रभुंक पद्म चरणे ओळघिले जाई। आशीर्वाद पाई देव गिरिजा सहिते गमन कले आनंदे कैलास पर्वते। विश्वनाथ निज वास कैलासे प्रवेशी सुत सुतवती सती घेनी से उल्लासी। रहिले आनंदे बे जान युधिष्ठिर ए विधिरे शिव पुत्र गणेश निकर। एहि गणपति देव त्रिलोक पूजित जे पूजई से विषयी हुई निश्चिंत। अतएव हे राजन पूज गणपति अचिरे तुटिब सर्व तुम्भर दुर्गति। तुम्भंकु सकल राज समाज मिलिबे तुम्भ हितरे से माने निज प्राण देबे। आज ठारु तुम्भ दुख शोक हेब दूर निकटरे राज प्राप्त घटिब निकर। सर्वविघ्न विनाशन जेउ गणपति तांको पाद पद्मे नीति पूज महिमती। एहि दैत्य बने स्मर होइ मातुर नाथ अस्त्र शस्त्र नाना विद्या लभिबे से पार्थ। इंद्रनील पर्वत शिव आराधना करि पाशुपत अस्त्र लभि महामना। भगवती हैमवती कल्याणे से पुणी अक्षय तुणीर प्राप्त हेबे फाल्गुनी। स्वर्गदेवराज तांको पिता महोदय पुत्रर वीरत्व पाई लोड़िबे निश्चय। सुधर्मा सभारे नेई देबे निजा
ଆସନ सर्वे देवे मिली तांकु करिबे सम्मान देवस्त्र अमृतादि अमूल्य रतन देई परसिबे तांको धैर्य वीरपण उर्वशी लज्जिता होई कोपे बर देव सेबरे विराट पुरे बृह नारी हेब तहु पुणी कुरुकुल करिब परास्त उरर सारथी थिब विघ्न बाधा अस्त्र अज्ञातवास तुटिब भाग्य उदेहेब अरिकुल कुरुकुल समूले ध्वंसिब चक्रवर्ती पण तुम्भे पाइब से काले चिरकीर्ति शुण जस रखिब भूतले युधिष्ठिर उवाच एहा शुणी कृष्ण मुखु धर्मंक नंदन विनय भक्ति रे नम्र होई तत्क्षण धन्य धन्य महाबाहु कृष्ण प्राण धन शुणाई गणेश गाथा कल मोते धन्य युधिष्ठिर उवाच दुर्वासांक शापे इंद्रंक वाहन हस्ते शिशुर शिरच्छेदन किंतु प्रभु मने एक जन्मिछि संदेह से कथा फेड़ीण प्रभु के कहिब गजमुंड को धारण कले गणेश्वर केते पुण्य करिथिले सेई गजबर देवदेव महादेव कुमर कंधरे बसी पूजा पाइला से देव समूहरे एथिरु कि भाग्य आउ लभिब से करी पशु शिर बसे देव कंध को आबोरी से हस्तिर कथा मते कह जदुनाथ कि हेतुरु सिंठिर छिन्न हेता शिशुर माथ से हस्तिका हार पुणी कहतु श्रीहरि संदेह होइब दूर जानिले जेपरी से हस्तिका हार पुणी कहतु श्रीहरि संदेह होइब दूर जानिले जेपरी हरि अंशे जनमिले सेही गणनाथ तांको समते जबंत नाही जगत भक्त जने मुक्ति दान करंती से पुणी सिद्धदाता हुओ बोली कहिले भवानी कि हेतु हस्तिर मुंड होइला तांकर दया करी कह कृष्ण करिण विस्तार जार पिता सदा शिव पार्वती जननी तांको पुत्र गज मुंड ए हाथ न शुणी हरि अंशे जे जन्मंती सेहु स्वेच्छामय हस्ति मुंड धइले से हेउछि विस्मय हे दया सागर दिन जन हितकारी संशय भंजन कर घेन मो गुहारी श्रीकृष्ण उवाच शुण आहे युधिष्ठिर होई एक चित्त गणेशंक गज मुंड धारण चरित जेहेतु गणेश गज मुंड को धइले विस्तार करिण ताहा कहे तुम्भ तुले से गजर मुंड किंपा होइला छेदन ताहा सबु शुण एबे हेतु करि मन पुराण वचन जहा आम्भे अछु जानी ताहा तुम्भ आगे आजी प्रकाशिबु पुणी तिने देवराज इंद्र आनंदित मने मन सुखे बसिछंती नंदन कानने सहसा काले आसी रंभा अपसरी हेला उपस्थित तही रम्य बेश धरी से काले से सचिपति अति समादरे बसाइले पासे तांकु प्रेम सुदृष्टरे
ପଚାରିଲେ କେଉଁଠାରୁ ଆସି ବିନୋଦିନୀ, ତୁମ୍ଭ ମୁଖ ସୁଧା ମୋତେ ଦିଅ ଗୋମାନିନୀ। ସବୁବେଳେ ତୁମ୍ଭ ଲାଗି କରେ ମୁଁ ଚିନ୍ତନ, ବହୁ ଭାଗ୍ୟ ବଳେ ଆଜି ଲୋଭିଲି ଦର୍ଶନ। ବସ ବସ ଆଗ ଧ୍ୱନି ସମୀପେ ମୋହର, ମିଠା କଥା କହି କର ପରାଣ ଶୀତଳ। ମହେନ୍ଦ୍ରଙ୍କ ଏହି ବାକ୍ୟ କରିଣ ଶ୍ରବଣ, ଧୀରେ ଧୀରେ ରମ୍ଭା ବୋଲେ କୋମଳ ବଚନ। ରମ୍ଭବାଚ ଅତୀବ ଚତୁର ନର ଆହେ ପୁରନ୍ଦର, ଶେଷ କରି ନିଜ କାର୍ଯ୍ୟ ପଳାନ୍ତି ସତୋର। ବିଷରେ ପୂରିତ ହୃଦ ପୁରୁଷ କପଟ, ହାସ୍ୟ କରି କାର୍ଯ୍ୟ ସାରେ ଅତ୍ୟନ୍ତ ଲମ୍ପଟ। ସରୋବରେ ହଂସ କରୁଥାଏ ବିଚରଣ, ଶୁଷ୍କ ହେଲେ ଜଳ ପୁଣି କରେ ପଳାୟନ। ପୁରୁଷ ତେଜ ନ ଜାଣ ଆହେ ବଜ୍ରଧର, କାମ ଶେଷେ ଚାଲି ଯାନ୍ତି ଅତି ତର ତର। ଏ ବଚନ ଶୁଣି କାମୀ ଅମର ରାଜନ, ଅତି ଦୁଃଖେ ସବିନୟେ କହିଲେ ସନ। ଛଳ ଛାଡ଼ି ଆଲିଙ୍ଗନ ଦିଅ ପ୍ରିୟ ତମେ, ତୁମ୍ଭ ବଂଶୀଭୂତ ମୋହି ଜାଣିଥାଅ ମନେ। ଏହା କହି ଧରି ତାଙ୍କ ଧର ମୋହନ, ପ୍ରେମ ବସେ ଗଣ୍ଡେ ମୁଖ କରନ୍ତି ଅର୍ପଣ। ଏ ସମୟ ପୁଷ୍ପ ବାଣ ଘେନି ପଞ୍ଚଶର, ଅତି ବେଗେ ପ୍ରହାରିଲା ଇନ୍ଦ୍ରଙ୍କ ଉପର। ବିକାରେ ଅଜ୍ଞାନ ଦୁହେଁ କାମରେ ମାତିଲେ, ଦୁହିଁଙ୍କର ମନ ବାଞ୍ଛା ଦୁହେଁ ପୂର୍ଣ୍ଣ କଲେ। ତହିଁ ପରେ ଶାନ୍ତି ଲଭି ଦେବ ପୁରନ୍ଦର, ଐରାବତ ଗଜ ପରେ ଉଠିଲେ ସତର। ସମୀର ସେବନେ ଗଲେ ବନର ଭିତରେ, ଭ୍ରମୁଛନ୍ତି ବନ ମଧ୍ୟେ ଅତି ଧୀର ଧୀରେ। ନନ୍ଦନ କାନନ ତୁଲ୍ୟ ମନୋରମ ବନ, ନାହିଁ କାହିଁ ତ୍ରିଜଗତେ ଅତି ଶୋଭାବନ। ହଠାତ୍ ଦୁର୍ବାସା ମୁନି ମହାତପୋଧନ, ଭ୍ରମୁ ଭ୍ରମୁ ପ୍ରବେଶିଲେ ଆସି ସେହି ସ୍ଥାନ। ମୁନିଙ୍କି ଦେଖି ସେ ଆଗେ ଦେବ ପୁରନ୍ଦର, ଭକ୍ତି ଭରେ ପ୍ରଣମିଲେ ଯୋଡ଼ିବେ ନିକର। ଆଶୀର୍ବାଦ କରି ତାଙ୍କୁ ମୁନି ତପୋଧନ, ହରିଦତ୍ତ ପାରିଜାତ କରିଲେ ଅର୍ପଣ। ଅବଜ୍ଞା କରିଣ ତାଙ୍କୁ ସେ ପାକ ଶାସନ, ଐରାବତ ଗଜ ପରେ କରିଲେ ପ୍ରଦାନ। ପାରିଜାତ ଶିର ପରେ କରିଣ ଧାରଣ, ଧରିଲା ଅପୂର୍ବ ଶୋଭା ଇନ୍ଦ୍ରଙ୍କ ବାରଣ। ପୁଲକରେ ମତ ଭରେ ସେହି ଗଜବର, ଧୀରେ ଧୀରେ ଚାଲିଯାଏ କାନନ ମଧ୍ୟର। ଏହି ଆଚରଣ ଦେଖି ମହାତପୋଧନ, ଇନ୍ଦ୍ରଙ୍କୁ ସେ ଅଭିଶାପ ଦେଲେ ସେହି କ୍ଷଣ। ମନୋନ୍ମତ୍ତ ହୋଇ ତୁହି ଆରେ ପାପାଚାର, ପାରିଜାତ ଅବହେଳା କରିଲୁ ମୋହର। ମୋହର ପ୍ରଦତ୍ତ ବସ୍ତୁ ନ ରଖି ଶିରରେ, ଅହଙ୍କାରେ ପକାଇଲୁ ଗଜ ଶିର ପରେ। ଏହେତୁ ଆମ୍ଭର ବାକ୍ୟ ନ ହେବ ଲଙ୍ଘନ, କମଳା ଛାଡ଼ିବେ ତୋତେ ଅମର ରାଜନ। ମୋର ଦତ୍ତ ପାରିଜାତ ଅବହେଳା କରି, ଅହଙ୍କାରେ ଗଜ ପରେ ଦେଲେ ତୁହି ଢାଳି। ଏହି ଯୋଗୁ ଅଭିଶାପ କରିଲ ବର୍ପଣ, ତୋର ଗୃହେ ଲକ୍ଷ୍ମୀ ଆଉ ନ ରହିବେ ପୁଣ। ଜରା ମୃତ୍ୟୁ ଭୋଗ ଆସି ତୋତେ ଯେ ଘେରିବ, ହରିର ଚରଣେ ଭକ୍ତି ତୋର ନ ରହିବ। ମୋହର ପ୍ରଦତ୍ତ ମାଲ୍ୟ ଦେଲୁ ଯାର ଶିରେ,
ଅଭିଶାପ ଦେଲି ମୋହି ସେହି ଦୁରାଚାରେ ସେ ଗଜ ଉନ୍ମତ୍ତ ହୋଇ କରିଣି ସଙ୍ଗର ରତ ହେଲେ ତହୁଁ ଜାତ ହେବ ଯେ କୁମର ସେ କୁମର ସଦ୍ୟ ଜାତ ଥିବା ଅବସ୍ଥାରେ ତାହାର ମସ୍ତକ ଛେଦ ହେବ ସେ କାଳରେ ଆମ୍ଭର ଏ ଅଭିଶାପ ନିଶ୍ଚୟ ଫଳିବ କାମାନ୍ଧ ହୋଇଲେ ଜୀବ ସଙ୍କଟେ ପଡ଼ିବ। ଏହା କହି ଋଷି ବର ପ୍ରସ୍ଥାନ କରିଲେ ରମ୍ଭା ଇନ୍ଦ୍ର ଦୁହେଁ ନିଜ ନିଜ ସ୍ଥାନେ ଗଲେ। ଶୁଣ ଏବେ ଶିରେ ପୁଷ୍ପ କରିଣ ଧାରଣ ଗଜବର କାନନରେ କରେ ବିଚକ୍ରଣ ହସ୍ତିନୀ ସହିତେ କଲା କାନନେ ବିହାର ଜନମିଲା ବଳବାନ ଗୋଟିଏ କୁମର କରିଣୀ ସେ ସଦ୍ୟ ଜାତ ଶିଶୁ ପୃଷ୍ଠେ କରି ଅଜ୍ଞାନରେ ଶୋଇଥିଲା ସେ କାଳେ ପରି ସେ କାଳେ ଶିବାନୁଚର ଯାଇ ସେ ଶିଶୁର ମସ୍ତକ ଛେଦନ କରି ଆଣିଲେ ସତର ସେ ମସ୍ତକ ଗଣେଶଙ୍କ ସ୍କନ୍ଧେ ନିଯୋଜିଲେ ତଦବଧି ଗଣପତି ଗଜାନନ ହେଲେ ଗଜପତି ଗଜ ମୁଣ୍ଡ ହେବାର କାରଣ ଶୁଣ ଏବେ ସାବଧାନେ ଧର୍ମଙ୍କ ନନ୍ଦନ ମାତୃ ଆଜ୍ଞା ପାଇ ଶିଶୁ ଦ୍ୱାରପାଳ ହୋଇ ନିବାରିଲା ଭିତରକୁ କେହି ଯିବେ ନାହିଁ ଅଜ୍ଞାନରେ ପିତା ସଙ୍ଗେ କରିବାରୁ ରଣ ଛେଦିଲେ ମସ୍ତକ ତାର ପ୍ରଭୁ ପଞ୍ଚାନନ ଜାଣିଲେ ସେ କାଳେ ମୋ ପାର୍ବତୀ ନନ୍ଦନ ତେଣୁ ଗଜ ମୁଣ୍ଡ ଆଣି କଲେ ନିୟୋଜନ ଅଜ୍ଞାନରେ ଚିହ୍ନ ହେଲା ଗଜ ମୁଣ୍ଡ ଧରି ବିଜ୍ଞାନରେ ବଡ଼ କଲେ ତାଙ୍କୁ ତ୍ରିପୁରାରୀ ଦୁର୍ବାସାଙ୍କ ଅଭିଶାପେ ଗଜ ମୁଣ୍ଡ ଚିହ୍ନ ହେଲା ସେହି ମୁଣ୍ଡ ଗୋଟି ଗଣେଶ ଆନନ ପିତୃ ସଙ୍ଗେ ଯୁଦ୍ଧ କରି ଅଜ୍ଞାନ ଭାବରେ ମୁଣ୍ଡ କାଟ ଦୋଷ ଗୋଟି ହେଲା ଗଣେଶରେ ଗଣପତି ଗଜାନନ ହେଲେ ବିଧିରେ ବିଧିର ବିଧାନ କେହୁ କେବେ ଲଙ୍ଘି ପାରେ ଏହା ହେତୁ ଗଣେଶଙ୍କ ଗଜ ମୁଣ୍ଡ ହେଲା ଗଜମୁଣ୍ଡ ବିବରଣ ସମାପ୍ତ ହୋଇଲା ଏକଚିତ୍ତେ ଯେଉଁ ନର ଶୁଣେ ଚରିତ ସର୍ବପାପ ବିନିମୁକ୍ତ ହୁଏ ବିଦ୍ୟାବନ୍ତ ଶୁଣିଲେଟି ଯୁଧିଷ୍ଠିର ଗଜମୁଣ୍ଡ କଥା ଆଉ କିଛି ଇଚ୍ଛା କର ଗଣେଶ ବ୍ୟବସ୍ଥା ବିପ୍ର ବାସୁଦେବ ଇଚ୍ଛେ ଆହେ ନାରାୟଣ ଗଣେଶ ପୁରାଣ ମତେ କରାଇ ଶ୍ରବଣ ସକଳ ଦୁରିତ ନାଶ ପ୍ରଭୁ ଶ୍ରୀପତି ଯୁଧିଷ୍ଠିର ଧର୍ମ ଦେବେ ରହୁ ମୋର ଭକ୍ତି କୈଳାସେ ପରଶୁରାମଙ୍କର ପ୍ରବେଶ ଓ ଗଣେଶଙ୍କ ସହିତ ଯୁଦ୍ଧ ବୈକୁଣ୍ଠରୁ ଫେରି ପୁତ୍ର ଦ୍ୱୟ ସହ କାଶୀ କୈଳାସରେ ପ୍ରବେଶିଲେ ଉମା ତୁଲେ ଆସି ତଦପରେ ଗଣନାଥ କଲେ କେଉଁ କଥା ସେ କଥା ଶୁଣାଇ ମୋର ଖଣ୍ଡ ମନ ବ୍ୟଥା ଶ୍ରୀକୃଷ୍ଣ ବାଚ ଶ୍ରୀକୃଷ୍ଣ କହିଲେ ତୁମ୍ଭେ ଶୁଣ ଯୁଧିଷ୍ଠିର ଦ୍ୱାରେ ସ୍ଥିତ କଲେ ଶିବ ପୁତ୍ର ଗଣେଶର ଦକ୍ଷିଣରେ ଷଡ଼ାନନ ବାମେ ଗଜାନନ ଦେଖି ନମସ୍କାର କଲେ ରେଣୁକାନନ୍ଦନ ବୋଇଲେ ଭଦ୍ୱାର ପାଳ ଦ୍ୱାର ଛାଡ଼ି ଦିଅ ମୋ ନାମ ପରଶୁରାମ ମୁରୁଷି ତନୟ ମୋହର ପରମ ଗୁରୁ ଦେବ ତ୍ରିପୁରାରୀ ତାହାଙ୍କର ପାଦ ପଦ୍ମ ଦର୍ଶନ କରି ଜନନୀଙ୍କ ପାଦ ତଳେ କରିବି ପ୍ରଣତି
ଏହା ଶୁଣି ବୋଇଲେ ଯେ ଦେବ ଗଣପତି ପିତାମାତା ଦୁଇ ଜଣ ନିଦେ ଶୋଇଛନ୍ତି। କ୍ଷଣକାଳ ଏହି ସ୍ଥାନେ କର ଅବସ୍ଥିତି। ବୋଇଲେ ପରଶୁରାମ ନ କର ବାରଣ ଜନକ ଜନନୀ ପାଦ କରିବି ବନ୍ଦନ। ତାଙ୍କର ପ୍ରସାଦେ ମୁହିଁ ଜୟୀ ତ୍ରିଭୁବନେ କୀର୍ତ୍ତବୀର୍ଯ୍ୟ ନୃପତି କି ଜିଣିଲି ମୁରଣେ। ପୃଥିବୀ ନକ୍ଷତ୍ର କଲି 21 ବାରେ ଏହା ଯାଇ ଜଣାଇବି ତାହାଙ୍କ ଛାମୁରେ। ବାଟ ଛାଡ଼ି ଦିଅ ମୋତେ ଅନୁଗ୍ରହ କରି ବିଳମ୍ବ ନ କରି ଶୀଘ୍ର ଆସିବି ମୁଁ ଫେରି। ଏତେ କହି ବଳାତ୍କାରେ କରନ୍ତେ ଗମନ ପୁନରପି ବୋଇଲେ ଯେ ଦେବ ଗଜାନନ। କିମ୍ପାଇଁ ଅନୀତି ତୁମ୍ଭେ କରୁଛ ହେ ଯତି ପିତାମାତା ଦୁଇ ଜଣ ଏକ ସ୍ଥାନେ ଛନ୍ତି। ହସି କରି ବୋଇଲେ ସେ ଯମଦଗ୍ନି ସୁତ ପିତାମାତା ନିକଟକୁ ନ ଯାଏ କି ପୁତ୍ର। ଜଗତର ପିତାମାତା ଈଶ୍ୱର ପାର୍ବତୀ ବିଶେଷ ପରମ ଗୁରୁ ମୋହର ଅଟନ୍ତି। ନ ଶୁଣିବି ତୁମ୍ଭ କଥା ଯିବି ଅନ୍ତପୁରେ ପ୍ରଣାମ କରିବି ପିତା ମାତାଙ୍କ ପୟରେ। ଏହିପରି କଥା ଶୁଣି ଦେବ ଗଜାନନ କ୍ରୋଧେ ପ୍ରଜ୍ୱଳିତ ହେଲେ ଅନଳ ସମାନ। ବୋଇଲେ ରେ ଯତି ତୋର କିଛି ଜ୍ଞାନ ନାହିଁ ଉତ୍ତର ଦେଉଛି ମନେ ଅହଙ୍କାର ବହି। ବାରମ୍ବାର କହୁଅଛୁ ନ ଘେନିଛୁ କଥା ମନା କରୁଅଛି ତାହା କରୁଛୁ ଅନ୍ୟଥା। ଏହି ସ୍ଥାନେ କିଛି କ୍ଷଣ ରହରେ ଅଜ୍ଞାନ ଶଯ୍ୟା ତେଜି ଉଠିଲେ ତୁ କରିବୁ ଦର୍ଶନ। ଏହା ଶୁଣି ପରଶୁରାମ କ୍ରୋଧେ ପ୍ରଜ୍ୱଳିତ ଉଦୟସ୍ତ ସୂର୍ଯ୍ୟ ପରି ଦିଶେ ବେନି ନେତ୍ର। ହସ୍ତରେ କୁଠାର ଧରି ପଶିଲେ ଦୁଆରେ ବୋଇଲେ ଗଣେଶ ପୁଣି ଅତି କ୍ରୋଧ ଭରେ। ମନା କରୁଅଛି ତୁହି ନ ମାନୁଛୁ କଥା କେହି ରଖି ନ ପାରିବେ କାଟିଲେ ତୋ ମଥା। ଗଣେଶଙ୍କ କଥା ମୁନି କର୍ଣ୍ଣେ ନ ଶୁଣିଲେ ବଳାତ୍କାରେ ଅତି ବେଗେ ପୁରରେ ପଶିଲେ। ରୁହ ରୁହ କହି ପଛେ ଗଣେଶ ଧାଇଁଲେ ପରଶୁରାମଙ୍କୁ ଯାଇ ପଛରୁ ଧରିଲେ। କିଛି କ୍ଷଣ ଠେଲା ଠେଲି ହେଲେ ଦୁଇ ଜଣ ହସ୍ତରେ ପରଶୁ ଧରି ରେଣୁକା ନନ୍ଦନ। ଗଣେଶଙ୍କ ଶିରେ ନେଇ କରନ୍ତେ ପ୍ରହାର ନିବାରଣ କଲେ ଦେଖି ଦେବ ସନ୍ମାତୁର। ବୋଇଲେ ହେ ମୁନି ତୁମ୍ଭେ କରୁଛ ନୀତି ଗୁରୁପୁତ୍ର ଗୁରୁ ତୁଲ୍ୟ ସକଳେ କହନ୍ତି। ଗଣେଶଙ୍କୁ ମାଗିବାକୁ ଯାଉଛ କେମନ୍ତେ କି ବୋଲି ବୋଲିବେ କୁହ ତୁମ୍ଭଙ୍କୁ ଜଗତେ। ହୃଦୟରେ ଗୁରୁ ଭକ୍ତି ନଥାଏ ତୁମ୍ଭର ଲୋକ ଦେଖାଇବା ପାଇଁ ଗୁରୁ ଭକ୍ତି କର। ଏବେ ମୋର ବୋଲ ମାନେ କର ଅସ୍ତ୍ର ତ୍ୟାଗ ଗୁରୁପୁତ୍ର ଠାରେ ଅସ୍ତ୍ର ନ କର ପ୍ରୟୋଗ। କାର୍ତ୍ତିକେୟ କଥା ମାନି ରେଣୁକା ନନ୍ଦନ ପରଶୁ ଅସ୍ତ୍ରକୁ ତଳେ ଥୋଇଲେ ବହନ। ପେଲି ଦେଲେ ଗଣେଶଙ୍କୁ ଅତି କ୍ରୋଧ ଭରେ ଅସମ୍ଭାଳେ ଗଜାନନ ପଡ଼ିଲେ ଭୂମିରେ। କ୍ରୋଧ ଭରେ ରଙ୍ଗ ବର୍ଣ୍ଣ କରିବେନି ନେତ୍ର ତତକ୍ଷଣେ ଉଠି ଉଭା ହେଲେ ଗଣନାଥ। ପିତାଙ୍କ ପରମ ଶିଷ୍ୟ ଏ ଋଷି ନନ୍ଦନ ଜାଣେ କ୍ରୋଧ ସମ୍ବରଣ କରି ଗଜାନନ।
ବୋଇଲେ ଯେଣୁ ତୁମ୍ଭେ ପିତାଙ୍କର ଶିଷ୍ୟ, ଭାତୃତୁଲ୍ୟ ମଣି କ୍ଷମା କଲି ତବ ଦୋଷ। ଏହି ସ୍ଥାନେ ରୁଦ୍ର ଏବେ ମୋର ବୋଲ ମାନେ, ଏକ ସ୍ଥାନେ ରହିଛନ୍ତି ଜନକ ଜନନୀ। ଯେବେ ମୋର ବୋଲ ତୁହି ନ କରିବୁ ଦୁଷ୍ଟ, ନିଶ୍ଚୟ କରିବି ଆଜି ତୋତେ ପ୍ରାଣେ ନଷ୍ଟ। ବୋଇଲେ ପରଶୁରାମ ଶୁଣ ଗଜାନନ, ଜନକ ଜନନୀ ପାଶେ କରିବି ଗମନ। କାହିଁ ପାଇଁ ପୁନଃ ପୁନଃ କରୁଛ ବାରଣ, ଯଦ୍ୟପି ଶକତି ଥାଏ କର ଆଶିରଣ। ଏହା ଶୁଣି ଅତି କ୍ରୋଧେ ଦେବ ଗଣପତି, ପରଶୁରାମଙ୍କୁ ହସ୍ତେ ଧଇଲେ ଝଟତି। କ୍ରୋଧ ଭରେ ପେଲି ଦେଲେ ଯମଦଗ୍ନିସୂତ, ତଳେ ପଡ଼ି ଗଣପତି ହୋଇଲେ ମୂର୍ଚ୍ଛିତ। ଚେତନା ପାଇଣ ପୁଣି ଧଇଲେ କଜାଇ, ବୋଇଲେ ଋଷି ତୋହର ଟିକେ ଜ୍ଞାନ ନାହିଁ। କ୍ରୋଧ ଭରେ ପରଶୁରାମ ପରଶୁ ଧଇଲେ, ମହାରୋଷେ ଗଣେଶଙ୍କ ଉପରେ ପିଟିଲେ। ଅବ୍ୟର୍ଥ ପରଶୁ ଘାତେ ଭାଙ୍ଗିଗଲା ଦନ୍ତ, ଝର ଝର ହୋଇ ମୁଖୁ ବହିଲା ରକତ। ମୂର୍ଚ୍ଛା ଯାଇ ଗଣନାଥ ଭୂତଳେ ପଡ଼ିଲେ, କାର୍ତ୍ତିକେୟ ଆଦି ଦେଖି ନିସ୍ତବ୍ଧେ ରହିଲେ। ଏ ସମୟ ଅକସ୍ମାତେ ହେଲା ଉତ୍ପାତ, ଦିବସରେ ତାରା ଗଣ ହୋଇଲେ ଉଦିତ। ଘନ ଘନ ଆକାଶରୁ ବରଷେ ରୁଧିର, ଆକାଶ ପାତାଳ ଆଦି କମ୍ପେ ତିନି ପୁର। ପୁରିଲା କ୍ରନ୍ଦନ ରବେ 14 ଭୁବନ, କୈଳାସ ନଗରେ ସର୍ବେ ହୋଇଲେ ଅଜ୍ଞାନ। ଏହା ଦେଖି କାର୍ତ୍ତିକେୟ ଚଳିଗଲେ ବେଗେ, ଜଣାଇଲେ ଯାଇ ଶିବ ପାର୍ବତୀଙ୍କ ଆଗେ। ବିସ୍ମୟ ହୋଇଲେ ଶୁଣି ଦେବ ପଶୁପତି, ଦେଖିଲେ ଦ୍ୱାରରେ ପଡ଼ିଛନ୍ତି ଗଣପତି। ରକତରେ ବସୁମତୀ ହୋଇଛି କର୍ଦ୍ଦମ, ପାଶେ ଉଭା ହୋଇଛନ୍ତି ବୀର ପରଶୁରାମ। ହସ୍ତେ ଶୋଭା ପାଉଛନ୍ତି ପରଶୁ କୁଠାର, ରକ୍ତବର୍ଣ୍ଣ ଦିଶେ ବେନି ନେତ୍ର ତାହାଙ୍କର। ସଦାଶିବ ପୁତ୍ର ଶୋକ ସମ୍ଭାଳି ନ ପାରି, ରୋଦନ କଲେ କୋଳେ କୁମରକୁ ଧରି। ଅବିରତ ନୟନରୁ ବହେ ଅଶ୍ରୁଧାରା, ତିନ୍ତିଲେ ଗଣେଶ ତିନ୍ତି ଗଲା ବସୁନ୍ଧରା। ଏ ସମୟ ଗଣନାଥ ହୋଇଲେ ସଚେତ, ପୁତ୍ର ମୁଖ ଦେଖି ଶିବ ହେଲେ ଆନନ୍ଦିତ। ସ୍ନେହ ଭରେ ବାରମ୍ବାର ଦେଲେ କଚୁମ୍ବନ, ଲାଜେ ନମ୍ର ମୁଖ ହେଲେ ଦେବ ଗଜାନନ। ପୁତ୍ରର ଦୁର୍ଦ୍ଦଶା ଦେଖି ଦେବୀ ଭଗବତୀ, ମୂର୍ଚ୍ଛା ଯାଇ ଭୂମି ତଳେ ପଡ଼ିଲେ ଖସତି। କାର୍ତ୍ତିକେୟ ତଳି ଧରି ଚେତା କରାଇଲେ, ବହୁତ ରୋଦନ କରି ପୁତ୍ରକୁ ଧଇଲେ। କୋଳରେ ବସାଇ ମୁଖେ ଦେଲେ କଚୁମ୍ବନ, କ୍ରୋଧ ଶାନ୍ତ କଲେ କହି ପ୍ରବୋଧ ବଚନ। ମାତାଙ୍କ ପ୍ରବୋଧ ବାକ୍ୟେ ଦେବ ଗଣପତି, ଚିତ୍ତୁ କ୍ରୋଧ ପରିହରି ହେଲେ ଶାନ୍ତ ମୂର୍ତ୍ତି। ଗଣେଶଙ୍କ ଯୁଦ୍ଧ କଥା ଅପୂର୍ବ ଆଖ୍ୟାନ, ଭକ୍ତି ଭରେ ଶୁଣେ ଅବା ପଢ଼େ ଯେଉଁ ଜନ। ତାର ସର୍ବ ଦୁଃଖ ଶୋକ ହୁଇ ଖଣ୍ଡନ, ଗଣେଶ ପ୍ରସାଦେ ସେହୁ ଲଭେ ଦିବ୍ୟ ଜ୍ଞାନ। ପରଶୁରାମଙ୍କ ପ୍ରତି ପାର୍ବତୀଙ୍କ କ୍ରୋଧ। ଶ୍ରୀହରି କହନ୍ତି ଶୁଣ ଧର୍ମ ଯୁଧିଷ୍ଠିର, ପାର୍ବତୀଙ୍କ ନେତୃ ନୀରବ ହେ ନିରନ୍ତର।
କ୍ରୋଧ ଭରେ ବୋଇଲେ ଯେ ଶିବଙ୍କୁ ଅନାଇ, ଜଗତ କରତା ତୁମ୍ଭେ ଜଗତ ଗୋସାଇଁ। ତୁମ୍ଭଠାରେ ନାହିଁ କିଛି ବଡ଼ ସାନ ଜ୍ଞାନ, ସମସ୍ତ ଜୀବଙ୍କୁ ତୁମ୍ଭେ ଦେଖୁଛ ସମାନ। ଉଚିତ ବିଚାର କର ଆହେ ଦୟାମୟ, ପ୍ରିୟ ଶିଷ୍ୟ ଅଟେ ଏହି ଋଷିର ତନୟ। ତବ ପୁତ୍ର ଗଣପତି ଆହେ ବିଶ୍ୱେଶ୍ୱର, ଦଣ୍ଡ ଦିଅ ଦୋଷା ଦୋଷ କରିଣ ବିଚାର। କାର୍ତ୍ତିକେୟ କେତେବେଳେ ମିଛ ନ କହିବ, କହିଲେ ନରକ ମଧ୍ୟ ଅବଶ୍ୟ ପଡ଼ିବ। ଆବର ଶୁଣନ୍ତୁ ଆହେ ଦେବ ମହେଶ୍ୱର, ଲୋଭେ ସ୍ନେହ ପଡ଼ି କଲେ ଅନ୍ୟାୟ ବିଚାର। ଯାବତ ଚନ୍ଦ୍ରାର୍କେ ପଡ଼େ ନରକ କୁଣ୍ଡରେ, ପୁତ୍ର ଦୁଃଖେ ମମ ହୃଦ ପୋଡ଼େ ନିରନ୍ତରେ। କ୍ରୋଧେ ଦେବୀଙ୍କର ନେତ୍ର ହେଲା ରକ୍ତବର୍ଣ୍ଣ, କମ୍ପିଲା ଅଧର ଓଷ୍ଠ ଭ୍ରୁଲତା ନୟନ। ପରଶୁରାମଙ୍କୁ ଚାହିଁ ବୋଇଲେ କ୍ରୋଧରେ, କିମ୍ପା ଅସ୍ତ୍ର ପ୍ରହାରିଲୁ ଗଣେଶ ଉପରେ। ପରମ ଧାର୍ମିକ ତୋର ଜନ୍ମ ବିପ୍ର କୂଳେ, ବିଷ୍ଣୁ ଭକ୍ତ ବୋଲି ତତେ ବୋଲନ୍ତି ସକଳେ। ପିତା ତୋର ଯମଦଗ୍ନି ରେଣୁକା ତୋ ମାତା, ଶିବଙ୍କ ପ୍ରସାଦେ ତୁହି ହେଲୁ ଜଗଜିତା। ତୋହର ପରମ ଗୁରୁ ଦେବ ତ୍ରିଲୋଚନ, ଗୁରୁ ଦକ୍ଷିଣା କି ଦେଲୁ କହରେ ନନ୍ଦନ। ଗୁରୁ ତୁଲ୍ୟ ଗୁରୁ ପୁତ୍ର ଆରେରେ ଅଜ୍ଞାନ, ଅସ୍ତ୍ରାଘାତ କଲୁ ନର୍କେ ହୋଇବୁ ପତନ। କ୍ଷତ୍ରିୟ ସଂହାରୀ ମନେ ରହି ଅହଙ୍କାର, ଗଣେଶଙ୍କ ପରେ କଲୁ କୁଳାର ପ୍ରହାର। ଅଗ୍ରପୂଜ୍ୟ ଗଣପତି ମହାବଳବାନ, 14 ଭୁବନେ ବୀର ନାହିଁ ତା ସମାନ। ତୋର ତୁଲ୍ୟ ଶତ ଶତ ବୀର ବୋଧିପାରେ, ବିଷ୍ଣୁ ଅଂଶେ ଅବତାର ଶିବ ବଂଶଧରେ। ଭାତୃଜ୍ଞାନେ ଛାଡ଼ି ଦେଲା ତୋତେ ଦୟା କରି, କ୍ଷଣ करे ପାରେ ସେହି ଜଗତ ସଂହାରୀ। କହୁଁ କହୁଁ ଭଗବତୀ କ୍ରୋଧେ ପ୍ରଜ୍ୱଳିତ, ଶତ ଶତ ଦେବୀ ଗଣ ଅଙ୍ଗୁ ହେଲେ ଜାତ। ଭୟଙ୍କର ବେଶ ଧରି ନୃତ୍ୟ ଆରମ୍ଭିଲେ, ବିକଟ ହସରେ ଚଉଦିଗ କମ୍ପାଇଲେ। ହସ୍ତେ ଶୂଳ ଧରି ଦେବୀ ବୋଇଲେ ପାମର, ମୋର ଆଗେ ଦେଖାଉ ତୁ ବୀର ଅହଙ୍କାର। କାରବାର କ୍ଷତ୍ରି କୂଳ ସଂହାରିଲୁ ହେଳେ, ସୁଚନ୍ଦ୍ରକୁ ଜିଣିଲୁ ତୁ କହ କାହା ବଳେ। ଆଜି ଏହି ଶୂଳେ ତୋର ଘେନିବି ଜୀବନ, କେମନ୍ତେ ରଖିବେ ତୋର ଗୁରୁ ତ୍ରିଲୋଚନ। ଏତେ କହି ଅଟ୍ଟହାସ କଲେ କପ୍ରକାଶ, କମ୍ପିଲା ପାତାଳ ଦେଶ ପୃଥିବୀ ଆକାଶ। ଦେଖି ପରଶୁରାମ ଭୟେ ହେଲେ କମ୍ପମାନ, ଉଚ୍ଚ ଡାକ ଦେଲେ ମୋତେ ରଖ ଭଗବାନ। ବିପଦ ଭଞ୍ଜନ ହରିବାରେ ରକ୍ଷା କର, ଉଦ୍ଧର ବିପଦ ପଙ୍କୁ ଆହେ ଚକ୍ରଧର। ଅଗତିର ଗତି ତୁମ୍ଭେ ଅନାଥର ନାଥ, ଦୁଃଖୀ ଦୁଃଖ ନିବାରଣ ଜଗତର ତାତ। ପୁତ୍ର ଦୁଃଖେ କ୍ରୋଧ କରି ଦେବୀ ଦିଗମ୍ବରୀ, ମାରିବାକୁ ଆସିଛନ୍ତି ହସ୍ତେ ଶୂଳ ଧରି। ତୁମ୍ଭେ ବିପଦୁ ଯେବେ ନ ରଖିବ ମୋତେ, ଅଖ୍ୟାତି ପତାକା ନିଶ୍ଚୟ ଉଡ଼ିବ ଜଗତେ। ଆତଙ୍କେ ଡାକିଲେ ଯହୁଁ ଯମଦଗ୍ନି ସୁତ, ବୈକୁଣ୍ଠପୁରେ ଥିଲେ କମଳାଙ୍କ କାନ୍ତ। ଅନ୍ତରେ ଜାଣିଲେ ଅନ୍ତର୍ଯ୍ୟାମୀ ଦୟାମୟ, ବିପଦରେ ପଡ଼ି ଡାକେ ଋଷିର ତନୟ।
भक्त प्रिय भक्त दुख न पारिले सही शंख चक्र धरी विजे कले भावग्राही श्रीहरिଙ୍କ पाद पद्म भज साधु जन अंतकाले एकमात्र सेहि महाधन गणेश चरित रस अमृत समान निरंतरे दिय जने छाड़ी जोग ध्यान उमासुत गणनाथ पाद पदे भक्ति रहुद्विज वासुदेव करई विनती छद्मवेशी द्विज वाक्ये उमांकर क्रोध शांति एथु अनंतर कथा शुण सुज्ञानर परशुराम स्तव शुणी देव गदाधर उपस्थित हेले आसी कैलासपुरे त्रिगुण पईता सोहे बाम कांध परे श्वेत वस्त्र पिंधि छंती दक्षिणे उत्तरी धीरे धीरे चालू छंती मत गज परी मुसबटु तंभा पात्री शोभा पाए करे ऊर्ध्व पुंडरीक चिता सोहे ललाटरे बाहु जुगलरे सोहे बलय केउर कंठ देले विराजई तुलसीर हार अपूर्व सुंदर रूप नाही त्रिभुवन सामवेद उच्चारण करती बदन ज्वलंत नल प्राय दिशे देह कांति कैलास नगरे आसी होइले अतिथि पुरिछि सत हासे बदन कमल रूप देखि सदा शिव स्नेह हेले भोल द्विज पादे नमस्कार कले पशुपति चरण कमल तले पड़िले पार्वती कुशल बारता पूछा कले त्रिलोचन भक्ति रे पूजा कले अतिथि चरण बोइले बोधिज आज मोहर जीवन सफल होइला पाई तुम्भ दर्शन भाग्य थिले तुम्भ तुल्य अतिथि मिलई अतिथि पूजिले सुखे वैकुंठे बसई जेहु विष्णु से ही जान अतिथि ब्राह्मण अतिथि संतोषे तोष प्रभु नारायण न करे जेवण जन अतिथि सत्कार नारायण द्रोही हुए जन्म जन्मांतर अतिथि विमुख होई घरु फेरी गले घोर नरकरे पड़े पितृगण तुले अतिथिर देहे थाए जेते कपातक ताहा देई संगे घेनी जाए पुण्य जाक अतिथि जे तिरस्कार करे क्रोध भरे अथवा बहुत शास्ति दिए अहंकारे ता समान पापी नाही जगतरे केही सात जन्म जाए नर करे पड़े सेही अतिथि परम गुरु आहे द्विज बर दया करी मम पूजा कर अंगीकार शिवंक वचने तोष होई द्विज मणि धीरे धीरे बोहिले भोषुण शूल पाणी शुण शुण हैमवती मोहर वचन आसी अछि जहि पाई कैलास भुवन ताहार कारण मुहि कहुछि बुझाई एक ध्यान बेने जने शुण मन देई परम वैष्णव एहि जमदग्निसुत निरंतर हरि पादे थाए यार चित्त भक्तर अधीन देव देव नारायण प्राणपणे भक्तंकु करंती रक्षण
ଭକତଙ୍କ ପାଇଁ ହସ୍ତେ ଶଙ୍ଖ ଚକ୍ର ଧରି ନିରନ୍ତର ଜଗତରେ ବୁଲୁଥାନ୍ତି ହରି। ଯେହୁ ଜନ ଗୁରୁ ପାଦେ କରଇ ଭକତି ଏକାନ୍ତ ହୃଦୟରେ କରେ ଗୁରୁ ପୂଜା ନୀତି। ତାଠାରେ ସର୍ବଦା ତସ୍ତ ଥାନ୍ତି ନର ହରି ଯତନେ ରଖନ୍ତି ତାକୁ ହସ୍ତେ ଚକ୍ର ଧରି। ପରଶୁରାମଙ୍କ ଗୁରୁ ତୁମ୍ଭେ ତ୍ରିଲୋଚନ ଗୁରୁ ବିନା କ୍ରିୟା କର୍ମ ନ ହୁଏ ସାଧନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଜ୍ଞାନ ଦାତା ଗୁରୁ ହିଁ ପରମ ବ୍ରହ୍ମ ଗୁରୁ ପିତା ମାତା। ପୁତ୍ର ହୁଁ ଅଧିକ ଶିଷ୍ୟ ଜାଣ ହୈମବତୀ ଶିଷ୍ୟ ବୋଧେ କେଉଁ ପରି ବଳାଉଛ ମତି। ଜଗତ ଜନନୀ ତୁମ୍ଭେ ପ୍ରକୃତିର ପିଣି ଅଟନ୍ତି ପରମ ଜ୍ଞାନୀ ଦେବ ଷୋଳ ପାଣି। କ୍ରୋଧ ଶାନ୍ତ କର ଦେବୀ ହୃଦେ ଦୟା ଧର ତୁମ୍ଭର ପରମ ଶିଷ୍ୟ ରେଣୁକା କୁମର। ଦ୍ୱିଜବର ବାକ୍ୟ ଶୁଣି ଦେବୀ ହୈମବତୀ ହୃଦୟରୁ କ୍ରୋଧ ତେଜି ହେଲେ ଶାନ୍ତ ମୂର୍ତ୍ତି। ପୁନରପି ବୋଇଲେ ସେ ଅତିଥି ବ୍ରାହ୍ମଣ ତବ ପୁତ୍ର ଗଣେଶ ଯେ ସ୍ୱୟଂ ନାରାୟଣ। ବିଷ୍ଣୁ ଅଂଶେ ଅବତାର ଏ ପରଶୁରାମ ଭାର ନିବାରଣ ଅର୍ଥେ ହାଙ୍କ ଜନମ। ପରଶୁରାମ ଗଜାନନେ ନାହିଁ ଭିନ୍ନ ଭିନ୍ନ ଏ ଦୁଇ ପୁତ୍ରଙ୍କୁ ଯତ୍ନେ କର ଗୋପାଳନ। ଗଣେଶଙ୍କ ଏକ ନାମ ହେଲା ଗଜଦନ୍ତ ଶ୍ରଦ୍ଧାରେ ନାମ ଜପଇ ଯେ ଅନବରତ। ଜୀବନ୍ତେ ପରମ ସୁଖ ଅନ୍ତେ ଲଭେ ମୁକ୍ତି ଆବର କଥା ଏ ଶୁଣ ଦେବୀ ହୈମବତୀ। ହେରମ୍ବ ଗଣେଶ ଏକ ଦନ୍ତ ଗଜାନନ ସୁପକର୍ଣ୍ଣ ଗ୍ରହାଗ୍ରହ ବିଘ୍ନ ବିନାଶନ। ଲମ୍ବୋଦର ଏହି 8 ନାମ ଯେ ଜପଇ ଅନ୍ତକାଳେ ବୈକୁଣ୍ଠ ପୁର ସେ ବସଇ। ଭକତିରେ ଗଣେଶଙ୍କ ପୂଜା ଯେହୁ କରେ ପଞ୍ଚ ଉପଚାରେ ଅବା 16 ଉପଚାରେ। ସୁଗନ୍ଧ ଚନ୍ଦନ ପୁଷ୍ପ ଧୂପ ଦୀପ ଦେଇ ଗଣେଶଙ୍କ ଅଗ୍ରେ 8 ନାମକୁ ଜପଇ। ଧର୍ମ ଅର୍ଥ କାମ ମୋକ୍ଷ ଲଭେ ସେହି ଜନ ତା ପ୍ରତି ସନ୍ତୁଷ୍ଟ ହୁଅନ୍ତି ଦେବ ଭଗବାନ। ଏତେ କହି ଦ୍ୱିଜମଣି ମୌନେ ରହିଲେ ଶାନ୍ତମୂର୍ତ୍ତି ହୋଇ ଦେବୀ ଆସନେ ବସିଲେ। ଅଗ୍ରପୂଜ୍ୟ ଗଣାଧୀପ ଚରଣ କମଳେ ଦ୍ୱିଜ ବାସୁଦେବ ମନ ରହୁ ସୁନିଶ୍ଚଳେ। ଭୃଗୁପତିଙ୍କ ପାର୍ବତୀଙ୍କ ସାନ୍ତନା ଉତ୍ସବ ଏବଂ ତୀର୍ଥେ ଗମନ। ଏଥୁ ଅନନ୍ତର କଥା ଶୁଣ ସାଧୁବର ପରଶୁରାମଙ୍କୁ ଚାହିଁ ଦେବ ଚକ୍ରଧର। ବୋଇଲେ ଭୋମୁନି ବର କୁହ କିନି ମନ୍ତେ ପରଶୁ ପ୍ରହାର କଲ ଗଣେଶଙ୍କ ଦନ୍ତେ। ଦେବ ଦେବ ଗଣେଶର ବିଷ୍ଣୁ ଅବତାର ନିମିଷେ ଜଗତ କରି ପାରନ୍ତି ସଂହାର। ଦ୍ୱିଜ କୂଳେ ଜନ୍ମି କ୍ରୋଧୀ ହେବା ଅନୁଚିତ କ୍ରୋଧ ଅହଙ୍କାର କରେ ଆପଣାକୁ ହତ। ଜଗତ ଈଶ୍ୱରୀ ଏହି ଶିବଙ୍କ ଘରଣୀ ଜଗତର ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ। ତାହାଙ୍କୁ ସନ୍ତୋଷ କର ଆହେ ମତିମାନ ଏତେ କହି ଅନ୍ତର୍ଧ୍ୟାନ ହେଲେ ଭଗବାନ। ଏଥୁ ଅନ୍ତେ ଯମଦଗ୍ନି ଋଷିଙ୍କ କୁମର ପାର୍ବତୀଙ୍କ ପାଦ ତଳେ କଲେ ନମସ୍କାର।
कर जोड़ी उभा होई आरंभिले स्तुति। जय जय दयामयी जय भगवती। जगत जननी देवी जगत पालिनी। शरीररु जात कलु 64 जोगिनी। देवतांक पाई दुर्गा रूपे हेलु जात। निमिषे असुर वंश कलु तु निपात। मुहि कि कहिबी मोर अछि केते ज्ञान। सबु पुत्र मध्ये मुहि अधम संतान। पुत्र दोष क्षमा जेबे माता न करिब। केमते से शिशु कुह जीवने बंचिब। अज्ञान पुत्र को मात मार बातार। पादे पड़ी मागु अछि दोष क्षमा कर। परम संतुष्ट होई देवी भगवती। कर धरी आणी बसाइले निज कति। बोइले रे पुत्र आजु होइबु अमर। तोर मन रथ सिद्ध करिबे शंकर। शुणी परशुराम कले गणेशंकु स्तुति। जय जय गजानन देव गणपति। अधम पामर मोर नाही किछि ज्ञान। निज गुणे दोष क्षमा कर मतिमान। संतोषरे गणपति देले तांकु बर। आजि ठारु मित्र तुम्भे होइलो आंभोर। आनंदित होई तहि गले परशुराम। कार्तिकेय पाद तले कले को प्रणाम। संतोषे बोइले देव देव षडानन। आजि ठारु भ्राता हेली हेरुषि नंदन। आनंदित होई देव देव शूल पाणी। परशुरामंकु पासे बसाइले आणी। पुछा कले किनी मन्ते आसीछ ए स्थाने। बोइले परशुराम शिव विद्यमाने। 21 बार कली क्षत्रिय संहार। ए महापापरु केन्हे पाइबी उद्धार। तुम्भे मोर इष्ट देव गुरु ज्ञान दाता। तुम्भे होता तुम्भे कर्ता तुम्भे पिता माता। ए घोर संकट मते करंतु उद्धार। एहा पुणी धीरे धीरे बोइले शंकर। कामरूपी तीर्थ को जे चल एहि क्षणी। ए संसारे ताकू श्रेष्ठ तीर्थ मध्ये गणी। से तीर्थे कामाक्षी देवी करुछन्ति वास। ताहांकु पूजिले सर्व पाप जीवनाश। ब्रह्मपुत्र नामे एक नदी अछि तहीं। से पवित्र जले स्नान कर बेगे जाई। कामरूप तीर्थे अछि एक तीर्थ कुंड। सबु तीर्थ माने तहीं होइछन्ति रुंड। पातक नासिनी गंगा छन्ति गुप्तरे। समस्त पातक ध्वंस कर से स्थान रे। शुणेन परशुराम उठी तत्क्षणे। नमस्कार कले शिव शिवांक चरणे। गणेश कार्तिक पादे कले को प्रणाम। तहु बेगे चली गले वीर परशुराम। हृदय कमले गुरु नाम को उच्चारी। उपवासे चली गले से परशुधारी। नाना देश ग्राम नद नदी पारी हेले। संध्या काले कामरूप तीर्थरे मिलिले। तीर्थ जले स्नान कले विधि अनुसारे। कामाख्या देवी को पूजा कले भक्ति भरे। पाप ध्वंस करी तहु देव परशुराम।
ଆନନ୍ଦରେ ଚଳିଗଲେ ଆପଣା ଆଶ୍ରମ। ଗଣେଶ ପୁରାଣ କଥା ଅମୃତ ସମାନ, ନିରନ୍ତରେ ଶ୍ରବଣରେ ପ୍ରିୟ ସାଧୁଜନ। ଗଣପତି ପାଦ ପଦ୍ମେ ରହୁ ମୋର ମନ, ଦ୍ୱିଜ ବାସୁଦେବ ଏହା ଚିନ୍ତେ ଅନୁଜ୍ଞା।